ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ। ଗୁପତ ଗୁପତ ରାହସ ଲାଗିବ, ସର୍ବମ୍ଲେଚ୍ଛ ନାଶ ଧ୍ରୁବ। ଆସିବେ ଅନନ୍ତ ଦେଖୁଥିବ ସତ୍ୟ କାମାକ୍ଷର ଦଶ ଡାଳ, ସତ୍ୟ ପୂଜିବ ପାପ ନାଶ ଯିବ, ଉତ୍କଳେ ହୋଇବେ ମେଳ। ଶ୍ରୀରାମ ଯେ ମୁଁ ମାନେ ନେଗେଟିଭ୍ କିଛି କହୁନି ଯେ, ପ୍ରଥମେ ଜାଣିବ ଯେ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରେ କିଏ? ଯେ ଠାକୁର ଯେ ସଦାସର୍ବଦା ଅଛନ୍ତି, ବୁଝି ହେଉଛି ନା ନାହିଁ? ସେ ସମସ୍ତଙ୍କର ପ୍ରାଣ, ଯେ ତାଙ୍କୁ ପୁଣି ପ୍ରାଣ ପ୍ରତିଷ୍ଠା କରାଯାଉଛି, ବୁଝିହେଲେ? ଏକା ନୁହଁ, ଇଏ ତ ପ୍ରଭୁ ଶ୍ରୀରାମଙ୍କର ହେଉଛି ବହୁତ ମଜାଦା କଥା, ଭଲ। କିନ୍ତୁ ପ୍ରାଣ ପ୍ରତିଷ୍ଠା ମାନେ ଯେ ସମସ୍ତଙ୍କର ପ୍ରାଣ ଯିଏ ରାମ ବ୍ରହ୍ମ, ତାଙ୍କୁ ଫେରେ ପ୍ରାଣ ପ୍ରତିଷ୍ଠା କିଏ କରିବ? ଇଏ ଗୋଟେ ହେଲା କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଭଲ କଥା ହେଉଛି ଆ ଭିତରେ ଯେ ଆମେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା କରିବା, ଅର୍ଥାତ୍ ରାମଚରିତ ମାନସକୁ ଘରେ ଘରେ ପହଞ୍ଚେଇବା। ଏ ହେଲା କଥା। ରାମଚରିତ ମାନସ, ରାମ ଅର୍ଥ ଜ୍ଞାନ, ଚରିତ୍ର ଅର୍ଥ ହେଉଛି କର୍ମଯୋଗ, ଆଉ ମନ ହେଉଛି ଭକ୍ତି। ତେଣୁ କର୍ମ, ଜ୍ଞାନ ଆଉ ଭକ୍ତିର ଯେଉଁ ମାନେ ସଂସାରରେ ଯେଉଁ ବ୍ୟବହାରିକ ଜୀବନରେ ତା'ର ଆବଶ୍ୟକ ଅଛି, ସେଇଟା ହେବାକୁ ଯାଉଛି, ହେଲା କି? ଅର୍ଥାତ୍ ଏହା ହେବା ଉଚିତ। ଘରେ ଘରେ ଏଗୁଡ଼ା ଏଇ ବାର୍ତ୍ତା ପହଞ୍ଚିବା ଦରକାର। ତାକୁ ଆହୁରି ମୁଁ ସରଳୀକରଣ ଯଦି କରି କୁହାଯାଏ ଯେ ତା'ର ଅର୍ଥ ହେଉଛି, ଆମେ ଯେମିତି ଏବେ ଆମର ଅଭିଯାନ ଗୋଟେ ହେଉଛି, 10 ଜାଗାରେ ମହାଯଜ୍ଞ ହେବ, ଶ୍ରୀରାମ ତାରକ ଯଜ୍ଞ। ସେଥିରେ ଆମର ପ୍ରଥମ ରହୁଛି ଯେ ପ୍ରାତେ ଉଠଉ ରଘୁକୁଳ ନାଥା, ମାତୁ ପିତୁ ଗୁରୁ ନାଥ ମଥା। ତେଣୁ ଏତିକି ଠାକୁର କରୁଥିଲେ, ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରୁଥିଲେ ବା ଗୁରୁଙ୍କୁ ପ୍ରଣାମ କରୁଥିଲେ। ଏଇଟା ହେଲା ମଞ୍ଜି। ସେଇ ମଞ୍ଜି ଦ୍ୱାରା ସେ ପୁଣି ତାଙ୍କର ଆସ୍ତେ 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 ବଢ଼ି ବଢ଼ି ପୁଣି ଠାକୁରରେ ପରିଚିତ ହେଲେ। ତେଣୁ ଆମେ ଛୋଟ ଛୋଟ ପିଲାଙ୍କୁ ଏଇ କଥା କହୁଛୁ, କିଛି ନ କର ନାହିଁ, ବାପା ମାଆଙ୍କୁ ସକାଳୁ ଉଠି ପ୍ରଣାମ କର। ଯଦି ଠାକୁର ପ୍ରଣାମ କରି ଠାକୁର ହେଇପାରିଲେ, ଆମେ କାହିଁ ନ ହେବା? ତେଣୁ ସ୍କୁଲ ଯାଉଛି, ଅନ୍ୟାନ୍ୟକୁ ଯାଉଛି, ଛୋଟ ଛୋଟ ପିଲାଙ୍କୁ କହୁଛି ଆଉ ପ୍ରାଇଜ୍ ବି ଦେଉଛି ଯେ ତୁମେ ସକାଳୁ ଉଠିକି ବାପା ମାଆଙ୍କୁ ଖାଲି ପ୍ରଣାମ କରି ଶିଖ। ଅର୍ଥାତ୍ ସେଇ ବାପା ମାଆଙ୍କୁ ପ୍ରଣାମ କଲେ ଠାକୁରଙ୍କର ଗୋଟିଏ ଗୋଟିଏ କଥାକୁ ମାନିଯିବା ଆମେ, ହେଲା ନା ନାଇଁ? ଯେ ମୁଁ ଠାକୁରଙ୍କ କଥା ମାନି ମୋ ବାପା ବୋଉକୁ ଦଣ୍ଡ ଦେଉଛି। ଅର୍ଥାତ୍ ମୋ ବୋଉ ଏବେ ବି 90 ବର୍ଷ, ମୁଁ ଦଣ୍ଡ ଦେଉଛି। ମୋ ବାପା ବୋଉଙ୍କୁ ମୁଁ କାନ୍ଦ ହେଇଛି, ବୁଝିଲେ କି? ମୁଁ ଠାକୁରଙ୍କ ଚରିତ୍ରକୁ ମାନୁଛି। ମୁଁ କେଉଁଠି ମନ୍ଦିର, ଏତେ ରାମ ମନ୍ଦିର ଅଛି, ମୁଁ ରାମ ମନ୍ଦିରକୁ ଯାଇଛି, ଯାଉଛି, ଠାକୁରଙ୍କ ପ୍ରଣାମ କରୁଛି, ସବୁ କରୁଛି। କିନ୍ତୁ କେବେ ମୁଁ ଗୋଟେ ଏଠି ରାମ ମନ୍ଦିର କରିବାକୁ ଚାହୁଁନି, କାରଣ ମୁଁ ସେଭଳି ଉଦ୍ଦେଶ୍ୟ ନୁହଁ। ମୁଁ ଚରିତ୍ରଟାକୁ ପହଞ୍ଚାଇବା ପାଇଁ ଘରେ ଘରେ ଚାହୁଁଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ବଡ଼ କଥାଟେ, ବୋଝ ମୋ ଉପରେ ଅଛି। ସେ ବୋଝଟା କେହି ଅସ୍ୱୀକାର କରିପାରିବେ ନାହିଁ ଯେ ସେଇଟା ଲେଖିଛନ୍ତି ଯେ ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ିଥିବ, ଆଉ ନ ଚିହ୍ନିବେ ନର। ତେଣୁ ଏଠି ଭକ୍ତ କଳ୍ପତରୁ ଯେତେବେଳେ କହିଛନ୍ତି, ଆଉ ବିଶେଷ କରି ରାମ ତାରକ ମନ୍ତ୍ର ମୋତେ ଠାକୁର ଦେଇଛନ୍ତି, ଆଉ ଜ୍ଞାନ ବି ଠାକୁର ଦେଇଛନ୍ତି। ରାମ ତାରକ କ'ଣ ମୁଁ ଜାଣିଛି ବା ମୋତେ ଠାକୁର ଦେଇଛି, ଅନ୍ୟମାନେ ଜାଣିଥିବେ, ତାଙ୍କୁ ବି ଠାକୁର ଦେଇଥିବେ। କିନ୍ତୁ ତାକୁ ନେଇକି ମୁଁ ପ୍ରଚାର କରିବି ଯେ ପ୍ରତ୍ୟେକ ଏମିତି ତ 10 ଜାଗାରେ ହେବ ଓଡ଼ିଶାରେ, ସେଠୁ ସେ ଯଜ୍ଞ ମୁଁ କରିପାରିବି ଆଉ ରାମ ତାରକ ସାର କରିବା ରାମ ତାରକ ମନ୍ତ୍ର ମୁଁ ସେଠି ମାନେ ସମସ୍ତଙ୍କ ସମ୍ମୁଖରେ ରାମ ତାରକ ମନ୍ତ୍ର ସମସ୍ତଙ୍କୁ କହିବି ବା ଏଇ ନାମ ଭଜିଲେ ତୁମର ମାନଙ୍କର ଏମିତି ଆଗକୁ ଆଗକୁ ଭଲ ହେବ। ଏତ କରିବି। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ କଥା ଘଟିଯାଉଛି। କ'ଣ ନା ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇ ପୁରା ପୃଥିବୀ ଆମ ଭାରତକୁ ଦୋହଲଉଛି, କିନ୍ତୁ ତାକୁ ଏପଟରେ ଲେଖିଥିଲେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ। ଗୁପତ ଗୁପତ ରାହସ ଲାଗିବ, ସର୍ବମ୍ଲେଚ୍ଛ ନାଶ ଧ୍ରୁବ। ଆସିବେ ଅନନ୍ତ ଦେଖୁଥିବ ସତ୍ୟ କାମାକ୍ଷର ଦଶ ଡାଳ, ସତ୍ୟ ପୂଜିବ ପାପ ନାଶ ଯିବ, ଉତ୍କଳେ ହୋଇବେ ମେଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତାଙ୍କ କହିବା କଥା, ଯେଉଁଟା ଆଜି ଅଯୋଧ୍ୟାରେ ହେଉଛି, ସେଇଟା ଉତ୍କଳରେ ହେବ, ଓଡ଼ିଶାରେ ହେବ। ଓଡ଼ିଶାରେ କେଉଁଠି ହେବ? ଯେ ବିହାର କହିଲେ ତ ଗୋଟେ ଗାଁକୁ ବୁଝା ହେବନି ଯେ ଏଇଠି ବିହାର କରିବେ, ବା କଳ୍ପତରୁ କହୁଛି ଯେଉଁଠି ତାରି ପାଖରେ ବିହାର କରିବେ। ବିହାର ଅର୍ଥ ସାରା ଅଯୋଧ୍ୟା ପୁରୀ ପ୍ରକାଶିବ। ଅଯୋଧ୍ୟାଟା ପୁରୀରେ ପ୍ରକାଶ ହେବ, ମାନେ ପୁରୀ ଜଗନ୍ନାଥ ହିଁ ଠାକୁର, ସେ ରାମ ରୂପ ନେବେ। ଏଇଟା ଗୋଟେ ବଡ଼ କଥା ହେବ। ଇଏ ତ ଗୋଟେ ଲୋକାଚାରରେ ହେଉଛି ଏତେ ବଡ଼ ମନ୍ଦିର, କିନ୍ତୁ ଆଉ ଅଳ୍ପ ଦିନ ଅପେକ୍ଷା କର, ହୁଏତ ମୋ କଥାର ଏପଟ ସେପଟ ଟିକେ ହେଇପାରେ, ମୁଁ ଡେଟ୍ କରୁନି, କିନ୍ତୁ ଦିନେ ଏଇ ଓଡ଼ିଶା ଅଯୋଧ୍ୟାପୁରୀ ହେବ। ହେଲା କି କ'ଣ ନା ଜଗନ୍ନାଥ ନିଜେ ହିଁ ରାମ ରୂପରେ ପ୍ରକଟ ହେବେ। ଇଏ ତ କରୁଛନ୍ତି ମୂର୍ତ୍ତିରେ, କିନ୍ତୁ ସ୍ୱୟଂ ଜଗନ୍ନାଥ ପ୍ରକଟ ହେବେ ରାମ ରୂପରେ। ତେଣୁ ତାଙ୍କୁ କଳ୍କୀରାମ କହିପାରିବ, ଯାହା କହିପାରେ। ତେଣୁ ଇଏ ତ ଖୁବ୍ ଶୀଘ୍ର ହେବ। ତେଣୁ ତା ପୂର୍ବରୁ ଆମକୁ ଯେତିକି ଦେଇଛନ୍ତି କର୍ତ୍ତବ୍ୟ, ଆମେ ବୁଲି ବୁଲି ରାମ ତାରକ ପ୍ରଚାର କରିବୁ। ଆଉ ଏଇ ବାର୍ତ୍ତା ଚାରିଟା ଯେ ବାପା ମାଆଙ୍କୁ ତୁମେ ପ୍ରଣାମ କର, ବାପା ମାଆଙ୍କର ସେବା କର, ଗୋମାତାଙ୍କର ସେବା କର, ଆଉ ତୃତୀୟ ହେଉଛି ରାମ ରାମ ତାରକ ମନ୍ତ୍ର ଭଜ। ଇଏ ଚାରିଟା ମୁଁ ଏବେଠାରୁ ବହୁତ ଦିନ ହେଲାଣି ଏ କଥା କହି ଚାଲିଛି। ଯେଉଁଠିକି ଯାଉଛି ଯେ ପିଲାମାନଙ୍କୁ କହୁଛି ଯେ ତୁମେ ବାପା ମାଆଙ୍କୁ ପ୍ରଣାମ କର, ଆଉ ବାପା ମାଆଙ୍କର ସେବା କର, ଗୋମାତାଙ୍କୁ ସେବା କର, ଆଉ ରାମ ତାରକ ମନ୍ତ୍ର ଭଜ। ଇଏ ଚାରିଟା କଥା ମୁଁ କହି ଚାଲିଛି, ବୁଝି ହେଉଛି ନା? ଯେତେବେଳେ କହି ଚାଲିଛି, ଏହା ହିଁ ଆମର ଚାରିଟା କଥା ପ୍ରଚାର କରୁଛୁ ଚାରିଆଡ଼େ ବି ଯେଉଁଠିକି ଯାଉଛି ମୁଁ ଏ ଚାରିଟା କଥାକୁ ନେଇ କାହାଣୀ କହୁଛି, ଏସବୁ କଥା ମୁଁ କରୁଛି। ତାପରେ ଭଲ ବାବା, ଇଏ କ'ଣ ରାମ ରାଜ୍ୟ ପୁଣି ଫେରି ଆସିବ? ଏ ତ ଇଏ ଅଚାନ୍ତ ସେୟା ଲେଖିଛନ୍ତି ବହିରେ ଯେ ଦ୍ୱିତୀୟ ଅଯୋଧ୍ୟାପୁରୀ ପ୍ରକାଶିବ ଉତ୍କଳରେ ବା ଠାକୁରଙ୍କର ବିହାର ହେବ। ତେଣୁ ବିହାର ଶବ୍ଦଟା ପୁଣି ଗୋଟେ ଯେଉଁ ବିହାର ମାନେ ବୁଲିବା ନା ନାଇଁ ଆଉ କ'ଣଟା ଶବ୍ଦ, ବିହାର ମାନେ ବୁଲିବା। ତେଣୁ ଏଠି ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି ଜଗନ୍ନାଥ ସ୍ୱୟଂ ଅବତାର ହେବେ, ହୁଏତ କୌଣସି ଲୋକାଚାରରେ ଆସିପାରନ୍ତି, ନଚେତ୍ ସ୍ୱୟଂ ପ୍ରକଟିତ ହେବେ। କିନ୍ତୁ ମୋର ଯେତିକି ଜ୍ଞାନ ଅଛି ମୁଁ ଜାଣିଛି ସ୍ୱୟଂ ପ୍ରକଟିତ ହେବେ କଳ୍କୀରାମ ରୂପରେ। କଳ୍କୀରାମରେ ନିଶ୍ଚିନ୍ତ ସେ ପ୍ରକଟ ହେବେ। ଗୋଟିଏ ବୁଝ, ଯେଉଁ ଚ୍ୟାନେଲ୍ ଆଗରୁ କହୁଥିଲା 2012 ପାଖରୁ କହୁଥିଲା 21ରେ ଏଇଆ ହେଇଯିବ, 22ରେ ଏଇଆ ହେଇଯିବ, 23ରେ ଏଇଟା ଆଉ ରହିବନି, ଏସବୁ ପଳେଇଛି ନା ଅଛି? ଯେଉଁ 23ଟା ଦେଖ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ହେଇଛି ନା ନାହିଁ? ଆମ ଏପଟରେ ବିରି ପ୍ରବଳ, ଧାନ ପ୍ରବଳ, ଓଡ଼ିଶା ବହୁତ ସୁସ୍ଥ, କିଛି ହେଇନି। କିଛି ଖଣ୍ଡ ପ୍ରଳୟ ହେଇଯାଇଛି। ନାଇଁ ନାଇଁ, ଖଣ୍ଡ ପ୍ରଳୟ କେଉଁ ମାଳି? ନାଇଁ ନାଇଁ ନାଇଁ, ଇଏ ବିଲକୁଲ ନୁହଁ। ନାଇଁ ନାଇଁ, ସେଗୁଡ଼ା ନୁହଁ, କ୍ଷୟକ୍ଷତି ମାଳିକାର ଅଂଶ ସେ ନୁହଁ। ଏଇଟା ଗୋଟେ ସାଧୁମାନେ ଅବିକା ଯୋଡ଼ି ଦଉଛନ୍ତି। ସେ ତ କିଛି ତାଙ୍କର ନାହିଁ କହିବାର, ସେ କହିବେ। ଜିନିଷକୁ ଅବିକା ଡାଇରେକ୍ଟ ମାଳିକା ସହିତ ଯୋଡ଼ା ହଉଛି। ମାଳିକାରେ ଲେଖା ଥିଲା, କିନ୍ତୁ ସେଟା ପୂର୍ବରୁ କେହି କହୁ କୋଉଠି ମାଳିକାରେ ଲେଖା ହେଇନି ରେଳ ଦୁର୍ଘଟଣାରେ ମରିଯିବେ, ଏଗୁଡ଼ା କୋଉଠି ଲେଖା ହେଇନି। ଇଏ କୋଉଠି ଗୋଟେ ବ୍ୟବହାରିକ ଜୀବନରେ ଧକ୍କା ହୁଏ, ଇଏ ହୁଏ, ଏ ମାଳିକା ସହିତ କିଛି ନାହିଁ। ମାଳିକା ଗୋଟେ ବ୍ରହ୍ମାଣ୍ଡ ସହିତ ସମାନ। ତାକୁ ଇଏ ଛୋଟ ମୋଟ ଯାଜପୁରରେ କେନ୍ଦ୍ରାପଡ଼ାରେ ଜାଣିସାରି କ'ଣ ଘଟିଲା, ସେଇଟା ମାଳିକା କଥା ନୁହେଁ। ହଁ, ପ୍ରଥମେ ଦେଖ ମୁଁ ବୁଝେଇ ଦେଉଛି ଛୋଟ ପିଲା, ଯେଉଁଦିନ ରେଳଗାଡ଼ି ସଂସାର ଚାଲିବ ସେଇଦିନ କଳିଯୁଗ ସରିଯିବ। ଯେ ରେଳଗାଡ଼ି ତ ଚାଲିଲା, କଳିଯୁଗ କ'ଣ ସରିଥିଲା କି? ସରିଛି? ହଁ, ଆଉ ତାହେଲେ ସେଇଠି ଆଗେ ଧରୁନା, କାହିଁ ରେଳଗାଡ଼ି ଚାଲିଲା, କାହିଁ କଳିଯୁଗ ସରିଲାନି? ଆଉ ଏତେ ବାଟ କାହିଁ ଯିବା? ଯେଉଁଦିନ ଗୁଦ୍ର ପକେଇ ବସିବ କଳିଯୁଗ ସରିବ। ଗୁଦ୍ର ପକେଇ କେତେ ଥର ବସିଲା, କେଉଁଦିନ କଳିଯୁଗ ସରିଗଲା? ଯେଉଁ କଥା ସବୁ ଲେଖିଛନ୍ତି ତାଙ୍କରି କଥା ଧରିବ, ତାହେଲେ ଏଗୁଡ଼ା ତ ସରିଛି, କାହିଁ କଳିଯୁଗ ସରିନି? ଆଉ ତୁମେ ଭାବୁନା କଳିଯୁଗ ସରିଯାଇଛି? ଯଦି ସେ ଏଇଟା ହେଇଥିଲା ଗୁଦ୍ର ପକେଇ ବସିଲେ କଳିଯୁଗ ସରିଯିବ, ରେଳଗାଡ଼ି ଚାଲିଲେ କଳିଯୁଗ ସରିଯିବ, ଏତେ ସରିଗଲା, ତାହେଲେ କଳିଯୁଗ ସରିଯାଇଛି ଭାବୁନା? ଭଲ ଯୁଗ ଆସିଲାଣି, ଫେର କଳିଯୁଗ କ'ଣ ସରିବ? କଳିଯୁଗ ତାର ବ୍ୟବହାରିକ ଅର୍ଥ ବୁଝିବା ଦରକାର। ଯେ ସେ ଲେଖିଛନ୍ତି 5ରେ 3ଟା ଶୂନ ଦେଲେ 5000ରେ କଳି ଶେଷ ହେଇଯିବ, ଏହା ତ ଲେଖିଛନ୍ତି। ତେଣୁ 5 କହିଲେ ଆମେ ଏଇ 5କୁ ବୁଝାନ୍ତି, 1 2 4 5, ମାନେ ଏ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଆଉ ତ୍ରିକୁଟ, ୟାକୁ ପଞ୍ଚାତ୍ମା କହନ୍ତି। ଯାହା ବୁଝ, ଆକୁ ଯଦି ଆମର ଅଣାକ୍ଷର ବି ବୁଝିବ ବୁଝ, ଯଦି ଏଇ ଅକ୍ଷରକୁ ବା ଏଇ ତତ୍ତ୍ୱକୁ ବୁଝିପାରିବ କେମିତି? ଯଦି ଚଢ଼ା 3ଟା ଶୂନ, ଯଦି ତା ଦେହରେ 3ଟା ଶୂନ ତତ୍ତ୍ୱ ଜାଣିଥିବେ, ତାହେଲେ ଆମେ ବ୍ରହ୍ମକୁ ଚାଲିଗଲେ ଆମ ଭିତରେ ତ୍ରିକୁଟରେ ଥିବା ଅହଙ୍କାର ଶେଷ ହେଇଯିବ। ଅହଙ୍କାର ହେଉଛି କଳିର ମଞ୍ଜି। ତେଣୁ ସେଇଟା ସେ ଯୁଗରେ ଥିଲା ରାବଣ ପାତ୍ର ଅହଙ୍କାର, କି ତା ଆଗରୁ ବି ସେ ରାକ୍ଷସମାନଙ୍କର ଅହଙ୍କାର ଥିଲା। ଏମିତି ଦ୍ୱାପରରେ ବି ସେମିତି କଂସ ପାଖରେ ଅହଙ୍କାର ଥିଲା। କଳି ଯୁଗରେ ବି ଆମ ଭିତରେ ସେ ଅହଙ୍କାର ଅଛି। ତେଣୁ ଅହଙ୍କାର ହେଉଛି କଳି, ଆଉ କ'ଣ? ସେ ଅହଙ୍କାରଟା ଚାଲିଗଲେ ସତ୍ୟର ପ୍ରକାଶ ହେଲା। ଆଉ ଏଥିରେ କ'ଣ ଅଛି? କିଛି ତ ନାହିଁ। ଇଏ 2024 ଆପଣଙ୍କ ମତରେ କିଛି ହେବନି। କ'ଣ କାହିଁ କେଉଁଠି ଲେଖା ହେଇଛି ତ ମୁଁ ପାଉନି। ହେବ କ'ଣ? ଯଦି ହେବ ଭଲ ହେବ। ଯଦି ଯେମିତି ରାମଙ୍କର ପ୍ରତିଷ୍ଠା ହେଉଛି ସାରା ହେଉଛି ଓଡ଼ିଶାରେ, ଠାକୁର ବି ସେମିତି ଆବିର୍ଭାବ ହେଇପାରନ୍ତି, ରାମ ରାଜ୍ୟର ବହୁତ ଭଲ ହେଇପାରେ। ତେଣୁ ଗୋଟେ ଭଲ ଜିନିଷ ହେଲେ ଆଉ ମନ୍ଦ ଜିନିଷକୁ ତ ହରାଇବା ପାଇଁ ପଡ଼େ। ତେଣୁ କିଛି ମ୍ଲେଚ୍ଛ ସଂହାର ହେବ, ଏଥିରେ କ'ଣ ହେଇ ଭଲ। ଯେତେ ଯୁଦ୍ଧ ହେବ ସେତେ ଶାନ୍ତି ଫେରିବ, ଅସୁବିଧା କ'ଣ?